ଆଜିକାର ବାକ୍ୟ ହେଲା ପ୍ରଥମ ପିତର 5 ପର୍ବର 8 ପଦରେ ଏହି ପ୍ରକାର ଲେଖାଯାଏ, "ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜାଗାରେ ଜାଗ୍ରତ ବିଷୟରେ ଲେଖାଯାଏ। ଆମ୍ଭେମାନେ ପ୍ରତ୍ୟେକ ସମୟରେ ଜାଗ୍ରତ ରହିବା ଦରକାର। ଜଙ୍ଗଲରେ ସିଂହ ଯେ ପ୍ରକାର ନିର୍ଭୟରେ ବୁଲିଥାଏ, କାରଣ ଆମ୍ଭେମାନେ କହିଥାଉ ସିଂହକୁ ଜଙ୍ଗଲର ରାଜା। ସେ ରାଜା ଯେତେବେଳେ ମଧ୍ୟ ଶିକାର କରିପାରେ। ସିଂହ ତା ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଶିକାର ଯଦି ତା ସାମ୍ନାରେ ପଡ଼େ, ତାହେଲେ ସେ ଶିକାର କରିଥାଏ। ଠିକ୍ ସେହିପରି ଏହି ଜଗତରେ ଶୈତାନ ଆଜି ବୁଲୁଅଛି, ନିର୍ଭୟରେ, ଫ୍ରିଡମରେ ବୁଲୁଅଛି। ଯେତେବେଳେ ମଧ୍ୟ ସେ ଆମ୍ଭମାନଙ୍କୁ ଝାମ୍ପି ନେଇପାରେ। ତେଣୁ ଆମ୍ଭେମାନେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭେମାନେ ଜାଗ୍ରତ ରହିବା ଦରକାର। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କେମିତି ଜାଗ୍ରତ ରହିବା? କ'ଣ ସଂସାରର ଅସ୍ତ୍ରଶସ୍ତ୍ର ଧରି ଜାଗ୍ରତ ରହିବା? ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଲକୁଲ ନୁହେଁ। ଆମ୍ଭେମାନେ ଜାଗ୍ରତ ରହିବା ତ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ଜୀବନରେ ରହିବା ଦରକାର। ଈଶ୍ୱରଙ୍କ ବାକ୍ୟ ଯଦି ଆମ୍ଭମାନଙ୍କର ଜୀବନରେ ଅଛି, ତାହା ହେଲେ ଆମ୍ଭେମାନେ ଜାଗ୍ରତ ଅଛୁ ବୋଲି ଜାଣିବା। ଶୈତାନ ସଂସାରର ଅସ୍ତ୍ରଶସ୍ତ୍ରକୁ କେବେ ମଧ୍ୟ ଡରି ନଥାଏ। ଯଦି ଡରେ, ଈଶ୍ୱରଙ୍କ ବାକ୍ୟକୁ ସେ ଡରେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଯଦି ଆମ୍ଭମାନଙ୍କର ହୃଦୟରେ ଅଛି, ଆମମାନଙ୍କ ଅନ୍ତରରେ ଅଛି, ଆମେ ଯଦି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଛୁ, ତାହା ହେଲେ ଆମ୍ଭେମାନେ ଜାଗ୍ରତ ଅଛୁ। ଈଶ୍ୱରଙ୍କ ବାକ୍ୟ ହିଁ ଜାଗ୍ରତ ଏବଂ ଈଶ୍ୱରଙ୍କ ବାକ୍ୟ ହିଁ ଆମ୍ଭମାନଙ୍କର ଢାଲ ଅଟେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସଦାସର୍ବଦା ଜାଗ୍ରତ ରହିବା।